वर्तमान समय ही जाइछि आ गुटे डांस देखिबार आ डांस नै के आछन्दी हिमाद्री एवं सुमित गुटे जोरदार करताल दे स्वागत करिवा प्लीज फर्स्ट टाइम गोटे झिया तू करिल पागल तते खाली खोजी हेली संजठु सकाळ फर्स्ट टाइम गोटे झिया तू करिल पागल तते खाली खोजी हेली संजठु सकाळ फर्स्ट टाइम गोटे झिया तू लागिल सुंदर तो मुहर झरी गला गोलापी अबीर फर्स्ट टाइम गोटे झिया तू प्रतिभा एही प्रतिभा केवल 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 देखा मिल सीधा टीवी रो एही मंच रे जार ना टिके डांस टिके एक्टिंग भाई बस पढ़ मान देख कमेंट सुनवाक जी एक्चुअली तुम्हें जहाँ नाचिल डेफिनेटली मुझे ट्राए करा चाहिए बोली भावुली कि समय आगु देखिली गोड़ हाथ अवस्था जहाँ कितु हरि भाई एगुड़ाक जदि आप ट्राए करेंगे डेफिनेटली आप योगा आगे पड़ोनि आप बहुत बढ़िया हर भाई एपर्तन देख स्टंड अच्छा मैंने जमा शुणी पार ना कि कहीपार ना एमती अवस्था जी भी देखिए से शीतल तो किसी समय एम थे पूरा एमती पूरा मुह मान एम था तो सीधा सड़क जावा आगे हरि भाई पाक जावा हरि भाई आपन को केमती लगला हिमाद्री सुमित टिके दयाकरी तुम मम्मी की पचारिकी आसिबो जे तुमर जेतेबेले जन्म हला बेले तिथि कौन थिला ओके नक्षत्र कौन थिला एटी हरे गोटे बढ़िया कथा कहि आपन को ताकर जणैबा को चाहि हिमाद्री जहाँ परफॉर्म कले आपन देखिले सेठु आउ किछि न कहि सीधा सळके ठीक आसिले किंतु गोटे दुर्घटना मु सुनिया को पाइली हिमाद्री जेतेबेले रिहर्सल करथुले से समय रे तांकर हाथ रे
ଗୋଡ଼ରେ ଏବଂ ମୁଣ୍ଡରେ ମଧ୍ୟ ମାଡ଼ ବାଜିଥିଲା। ତାପରେ ବି ସେ ମଞ୍ଚ ଉପରେ ଯାହା କଲେ ସେଟା ତ ଆପଣ ନିଜେ ଦେଖିଲେ। ଆଣ୍ଡ ଏଇ ଖୁସିରେ ଯଦି ଆପଣ ଚାହୁଁଛନ୍ତି ମାଆଙ୍କୁ ପଚାରିବେ ବୋଲି, ତାହେଲେ ମାଆଙ୍କୁ ପଚାରିବା କାହିଁକି, ସେ ସୁବିଧା ସେ ସୁଯୋଗ ସିଦ୍ଧାର୍ଥ ଟିଭି ଦେବ। ତ ସିଧାସଳଖ ମୁଁ ଚାହିଁବି ମାଆଙ୍କୁ ମଞ୍ଚ ଉପରକୁ ଡାକି ଦେବା, ଗୋଟେ ଜୋରଦାର କରତାଳି। ହିମାଦ୍ରୀଙ୍କ ମାଆ ମଞ୍ଚ ଉପରକୁ ଆସିଯା, ମଞ୍ଚ ଉପରକୁ ଆସନ୍ତୁ। ଆଚ୍ଛା, ଆଉ ସମସ୍ତେ ତ ପଚାରନ୍ତି ଯେ ହିମାଦ୍ରୀର ଏଇ ଯେଉଁ ନୃତ୍ୟରେ ଆପଣଙ୍କ ଯୋଗଦାନ କ'ଣ କି, ୟା ବିଷୟରେ କ'ଣ କହିବେ। ମୁଁ ସେଗୁଡ଼ା ପଚାରିବାକୁ ଚାହୁଁନି ମା, ପୁରୁଣା ପ୍ରଶ୍ନ ମୁଁ ଖାଲି ପଚାରିବାକୁ ଚାହୁଁଛି, ହିମାଦ୍ରୀ ଯେତେବେଳେ ଜନ୍ମ ହେଲା କି ଜନ୍ମ ସମ୍ଭାବୀ ହେଲା, ସେତେବେଳେ କେଉଁ ତିଥି କେଉଁ ନକ୍ଷତ୍ର କେଉଁ ବାର କି ଲଗ୍ନ ଜ୍ୟୋତିଷ କ'ଣ କହିଥିଲା, ଆଉ ବିଶେଷ କରି କି ଖାଦ୍ୟ ତମେ ଖାଇଥିଲ? ହଁ, କ'ଣ ଖାଇ, ଗୋଟେ ଗୋଟେ ଶନିବାର କୃତିକା ନକ୍ଷତ୍ର, କୃତିକା ନକ୍ଷତ୍ର କର୍କଟ ରାଶି, କର୍କଟ ରାଶି ଶନିବାର କହିଲ, ମାସ ମାସ ବୈଶାଖ ମାସ, ବୈଶାଖ ମାସ, ମେ ଏଗାର। ଆଉ ଏଇଟା ସବୁ କହିଦେଲ, ଦେଖିଲ ତୁ ସେ କେମିତି ମନେ ରଖିଛନ୍ତି ସବୁ। ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ ମୋର ରହିଗଲା ଅସମ୍ପୂର୍ଣ୍ଣ, କ'ଣ ଆପଣ ଖାଇଦେଲେ, ଖାଇବା ଉପରେ ମାନେ ଇଏ ଯେତେବେଳେ ସେଇଟା ଆଗ ପ୍ଲିଜ କୁହନ୍ତୁ କ'ଣ ଖାଇଛନ୍ତି, ଖାଇବା କଥା ଜାଣିଲେ ଆମେ କିଛି ଶୀତଲ କହିଲା କ'ଣ ଆପଣ। ଆମେ ଯେହେତୁ ବାଲେଶ୍ୱର ତ ମୁଢ଼ି ଆଳୁଦମ, ମୁଢ଼ି ଆଳୁଦମ ଖାଇକି ହିମାଦ୍ରୀ ହେଇଥିଲା, ତେଣୁ ଶୀତଲ ଆଶା ରଖିଥିଲା। ନା ନା, ଆକ୍ଚୁଆଲି କ'ଣ ଖାଇଥିଲେ ମ୍ୟାଡମ କହିଲେ, ମୁଢ଼ି ଆଳୁଦମ। ଯଦି ହିମାଦ୍ରୀ ଆଉ ଆଳୁଦମର କମାଲଟା ଦେଖ, ନା ନା ଆକ୍ଚୁଆଲି ଶୀତଲ ଦେଖ ମାର୍କ କର, ମୁଢ଼ି ଆଉ ଆଳୁଦମ ଉପରେ ଫୋକସ କର ଆସିଛୁ ଘରକୁ। ଆମର ଆମର ଯିଏ ଅଛନ୍ତି ପ୍ରଡକ୍ସନ ର, ଯିଏ ବି ପ୍ରତାପ ଭାଇ ଅଛନ୍ତି, ଯେଉଁ ବି ଭାଇମାନେ ଅଛନ୍ତି, ସବୁବେଳେ ମୋର ସବୁବେଳେ କନଫ୍ୟୁଜନ୍ ଥାଏ ମୁଁ ଏବେ କ'ଣ ଖାଇବି, ମୋତେ ଲଞ୍ଚ ଡିନର ବ୍ରେକଫାଷ୍ଟ ପଚାରି ପଚାରି ସେମାନେ ଥକି ଯାଆନ୍ତି। ଏବେ ମୁଁ ଜାଣିଲି କ'ଣ ଖାଇବି, ଯଦି ହିମାଦ୍ରୀ ଭଳିଆ ଷ୍ଟଣ୍ଟସ୍ ମୋତେ କରିବାର ଅଛି, ତାହେଲେ ଆଜିଠୁ ମନେ ରଖ ପ୍ରତାପ ଭାଇ, ମୁଢ଼ି ଆଳୁଦମ ଏବେଠୁ ଷ୍ଟାର୍ଟ କର। ପ୍ରତାପ ଭାଇ ରିକ୍ୱେଷ୍ଟ ରହିଲା, ଆଜିଠୁ ଶୀତଲକୁ ଦିଆଯାଉ ମୁଢ଼ି ଆଳୁଦମ। ଏକ ସେକେଣ୍ଡ, ଶୀତଲ ତାଙ୍କ ମା ଖାଇଥିଲେ, ତମ ଛୁଆ ପାଇଁ ତମେ କରିବ, ତାହେଲେ ହିମାଦ୍ରୀକୁ ପଚାର ସିଏ କ'ଣ ଖାଉଛି, ତମେ ଯଦି କରିବ ନା। ଶୀତଲ ଚାହୁଁଛି ହିମାଦ୍ରୀ ଭଳିଆ ଷ୍ଟଣ୍ଟ କରିବାକୁ, ତା ଭଳିଆ ଡ୍ୟାନ୍ସ କରିବାକୁ, ତ ସିଏ କାହିଁ ଖାଇବ, ତା ଛୁଆ ପତା କାହିଁ ଚିନ୍ତା ହେଲାଣି, ସେ ନିଜେ ଅବିକା ଖାଇକି ନିଜେ ଆଗେ ଏମିତି ପରଫର୍ମ କରିବ। ତାଙ୍କ ମା ଖାଇଛନ୍ତି ଆଳୁଦମ ମୁଢ଼ି, ସେଥିପାଇଁ ପିଲାଟା ଏମିତି ହେଇଛି। ଓ, ତାହେଲେ ତାଙ୍କ ମା ଖାଇବେ, ପିଲାକୁ ଯିବ ନା ନ୍ୟୁଟ୍ରିସନ, ସେ ନ୍ୟୁଟ୍ରିସନ ଟା ଡିରେକ୍ଟଲି ମୁଁ ନେବାକୁ ଚାହୁଁଛି। ନା ନା, ତମେ ନିଅ ଶୀତଲ, ତମେ ନିଅ, କେହି ବୁଝିପାରିବେ, ଆମେ ବୁଝୁଛେ। ଏସବୁ ଝାମେଲା ହେଲେ ଆମର ନ୍ୟୁଟ୍ରିସନ ପାର୍ଟନର ହଉଛି କେଶରୀ ଛତୁଆ, ବାସ୍ ଛତୁଆ ଖାଅ, ସବୁ ଦେଖ ଷ୍ଟ୍ରଙ୍ଗ ହେଇଯିବ, ବାସ୍। ଆଚ୍ଛା, ମୁଁ ଏ ଗୋଟେ ରହିଲା, ମାନେ ମୋ ଅନ୍ତରର ଗଭୀରତମ ପ୍ରଦେଶରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ଯେଉଁଠି ଓଡ଼ିଶାର ପ୍ରାୟ ଅଧିକାଂଶ ଲୋକ ଏଇ ଯେଉଁ ନୃତ୍ୟ ଗୀତ ସଙ୍ଗୀତ କଳାକୁ ଘୃଣା କରନ୍ତି, ନିଜ ପରିବାର ପିଲାଙ୍କୁ ଆଗା ମାନେ ଏଥିରେ ପ୍ରୋତ୍ସାହନ ଦିଅନ୍ତି ନାହିଁ, ମୁଁ ନତମସ୍ତକ ହେଇ ପ୍ରଣିପାତ ପ୍ରଣାମ ଜଣାଉଛି ଆପଣଙ୍କ ଭଳି ମାଆଙ୍କୁ, ଯେ ଆପଣ ପିଲାଟି ପାଇଁ ଏତେ ରାତି ପର୍ଯ୍ୟନ୍ତ ସଂଗ୍ରାମ କରି ଅପେକ୍ଷା କରି, ତା ମୁଁ ଜାଣିଛି ଗୋଟେ ପିଲାକୁ ନୃତ୍ୟ ଗୀତ ସଙ୍ଗୀତରେ ଭର୍ତ୍ତି କଲେ ତା ପାଇଁ କେତେ ସମୟ ଦେବାକୁ ପଡ଼େ, ତେଣୁ ଓଡ଼ିଶାର ସମସ୍ତ ମାଆ ଏବଂ ବାପା ଅଭିଭାବକଙ୍କୁ ମୁଁ ଅନୁରୋଧ କରିବି ଯେ ଆମର ସିଦ୍ଧାର୍ଥ ବି ଏଭଳି ଏକ ନିଆରା କାର୍ଯ୍ୟକ୍ରମ କରୁଛି ଯେଉଁଥିରେ ଓଡ଼ିଶାର ପୁରପଲ୍ଲୀରେ ପ୍ରତିଭାମାନଙ୍କୁ ଏଇଭଳି ମାଆମାନେ ପଠାଉଛନ୍ତି ଏବଂ ଜିତାପଟ ବି କରୁଛନ୍ତି, ତେଣୁ ସମସ୍ତ ଅଭିଭାବକଙ୍କୁ ଅନୁରୋଧ ଯେ ଏଭଳି ମନରେ ରଖନ୍ତୁ ନାହିଁ, ଓଡ଼ିଶା ହେଉଛି ଉତ୍କୃଷ୍ଟ କଳାର ରାଜ୍ୟ, ଏଭଳିଆ କଳାକାର କେବଳ ଓଡ଼ିଶାରେ ହିଁ ଜନ୍ମ ନେଇପାରିବେ। ଓହ, ଏକା ନିଶ୍ୱାସକେ ହରିଭାଇ କହିଦେଲେ, ଟିକେ ଦମ ମାନିନିଅନ୍ତୁ ମାଆ, ଆପଣ କ'ଣ କହିବେ ଆଜି ଆପଣଙ୍କ ଝିଅ ଯାହା ପରଫର୍ମ କରିଛନ୍ତି, ହରିଭାଇ ସେଇଥିରେ ମନ୍ତ୍ରମୁଗ୍ଧ ହେଇକି ସିଧାସଳଖ ମଞ୍ଚ ଉପରକୁ ଆସିଛନ୍ତି ଏବଂ ଆପଣଙ୍କୁ ଡାକିବା ପାଇଁ ମଧ୍ୟ ମଞ୍ଚକୁ ମୋତେ କହିଛନ୍ତି, ହରିଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ବାସ୍ ଧନ୍ୟବାଦରେ କାମ ଚଳାଇଦେବେ। ଆଉ ଶୀତଲ ବା ଖାଇବେ ମୁଢ଼ି ଆଳୁଦମ, ଆମେ କିଛି ଭବିଷ୍ୟତ କଥା ଭାବିଲୁଣି, ଆପଣ ମୁଢ଼ି ଆଳୁଦମ ଶୀତଲକୁ ଟିକେ ଦିଅନ୍ତୁ। ଆଜ୍ଞା ମ୍ୟାଡ଼ାମ, ନେକ୍ସଟ ଟାଇମ୍ ନିହାତି, ନେକ୍ସଟ ଟାଇମ୍ ମୁଢ଼ି ଆଳୁଦମ ନେଇ ଆସିବେ ହେଲା। ଆଉ ଥ୍ୟାଙ୍କ ୟୁ ହରିଭାଇ, ଥ୍ୟାଙ୍କ ୟୁ ସୋ ମଚ୍, ଥ୍ୟାଙ୍କ ୟୁ ମ୍ୟାଡ଼ାମ, ଆପଣଙ୍କର ଏଇଭଳିଆ ପିଲା ପ୍ରତି ପ୍ରତିଷ୍ଠା ଥାଉ, ତାଙ୍କ ପଛରେ ଲାଗି ରୁହନ୍ତୁ ଏବଂ ଯେତେ ଯାହା ବି ଆକ୍ଟିଂ ହଉ ଡ୍ୟାନ୍ସ ହଉ ଯାହା କରିବାକୁ ଚାହୁଁଛି, ପିଲା ପାଖରେ ସେତିକି ପୋଟେନ୍ସିଆଲ ଅଛି, ଆପଣ ଖାଲି ତାକୁ ଟିକେ ବୁଷ୍ଟ ଅପ୍ କରିବା ଦରକାର। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସୋ ମଚ୍। ସିଧାସଳଖ ଯିବା ଆମେ ଚଣ୍ଡୀ ସାର୍ଙ୍କ ପାଖକୁ। ସାର୍, ଆପଣଙ୍କୁ କେମିତି ଲାଗିଲା? ମୁଁ ବି ଯିବି ସେଠି କହିବି, ହେବି ହେବି ସିନେ ଷ୍ଟାର ହେବି, ଆକ୍ଟିଂ ରେ ଡ୍ରିମ ମୋର ସତ କରିବି। ବିଶ୍ୱାସ କରିବେନି,
ଏଇମାନେ ହେଉଛନ୍ତି ଓଡ଼ିଶାର ଗର୍ବ। ଏମାନଙ୍କ ପରଫର୍ମାନ୍ସ ଦେଖିଲେ ମୋତେ ଏତେ ଖୁସି ଲାଗିଲା, ମୁଁ କହିବି ଯେ ସିଦ୍ଧାର୍ଥ ଟିଭିର ଏ ମଞ୍ଚରେ ମୁଁ ଗୋଟେ ନ୍ୟାସନାଲ୍ ଟିଭିର ପରଫର୍ମାନ୍ସ ଦେଖିଲି। ଆଉ ଏତେ ସୁନ୍ଦର ଏ ଦୁଇ ଜଣ ଯାକ କଲେ, ମୁଁ କହିବା ପାଇଁକା ମୋ ପାଖରେ ଭାଷା ନାହିଁ। ଖାଲି ମୁଁ ଏତିକି କହିବି, ଏ ଆକ୍ଟଟାକୁ, ଏ ଡ୍ୟାନ୍ସଟାକୁ ଯେଉଁ କୋରିଓଗ୍ରାଫର କୋରିଓଗ୍ରାଫି କରିଛନ୍ତି, ମୋର ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଇଜ୍ ଦ ବେଷ୍ଟ। ତାହେଲେ ଯଦି ଆପଣ ଏତେ ସୁନ୍ଦର ଧନ୍ୟବାଦ ଦେଇସାରିଛନ୍ତି, ମୁଁ ଚାହିଁବି ସିଏ ବି ଆମ ସହିତ ଏଇ ମଞ୍ଚରେ ଜଏନ୍ କରିପାରିବେ ଯଦି ଆପଣ ଚାହୁଁଛନ୍ତି। ମୁଁ ଚାହେଁ। ତାହେଲେ ମୁଁ ଚାହିଁବି ଆମ ଦୁଇ ଜଣ କୋରିଓଗ୍ରାଫର ରଞ୍ଜନ ଏବଂ କହ୍ନୈୟା ସାର୍ଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ପ୍ଲିଜ। ଏମାନେ ହେଉଛନ୍ତି ବି ଆମ ଓଡ଼ିଆର ଓଡ଼ିଶାର ଗର୍ବ। ତେଣୁ ଆଜିଠୁ ମୁଁ ପ୍ରମିସ୍ କରୁଛି ଏଇ ଓଡ଼ିଆ ଭାଇଙ୍କୁ ନେଇ ଆମ ସିନେମା କୋରିଓଗ୍ରାଫି କରିବି, ନିଶ୍ଚୟ ଭାବରେ କରିବି। ଥ୍ୟାଙ୍କ ୟୁ ସାର୍। ଆଉ ଏମାନେ ଯିଏ ଗୋଟେ ନ୍ୟାସନାଲ୍ ଲେଭୁଲର କୋରିଓଗ୍ରାଫି କରିଛନ୍ତି, ସେଥିପାଇଁ ଦି ଭାଇଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଥ୍ୟାଙ୍କ ୟୁ ସାର୍। ଥ୍ୟାଙ୍କ ୟୁ ସୋ ମଚ୍। ଥ୍ୟାଙ୍କ ୟୁ ସୋ ମଚ୍। ଆଣ୍ଡ ଆପଣମାନଙ୍କର ପ୍ରଚେଷ୍ଟା, ପିଲାମାନଙ୍କର ଚେଷ୍ଟା, ଯାହାଫଳରେ କି ଆମ ଶୋର ଚାରଚାନ୍ଦ ଲାଗିଯାଉଛି। ଆଣ୍ଡ ଏମିତି ଭାବରେ ଆପଣମାନଙ୍କର ପ୍ରଚେଷ୍ଟା ଥାଉ ପିଲାମାନଙ୍କ ପ୍ରତି। ଆଣ୍ଡ ପିଲାମାନେ ବି ଚେଷ୍ଟା କରୁଛନ୍ତି ଆପଣଙ୍କର ଭଲ ଭଲ ସୁନ୍ଦର ସୁନ୍ଦର ଷ୍ଟେପ୍ସକୁ ଶିଖିବା ପାଇଁ। ଆଣ୍ଡ ଏଇଭଳିଆ ଭାବରେ ଆମ ପିଲାମାନଙ୍କ ପ୍ରତି ଭଲ ପାଇବା ଥାଉ। ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ ସୋ ମଚ୍। ଥ୍ୟାଙ୍କ ୟୁ ସୋ ମଚ୍ ସାର୍, ଆପଣ ଆସିଲେ ଆମ ସହିତ ଜଏନ୍ କଲେ ଆଣ୍ଡ ଏତେ ସୁନ୍ଦର କଥା କହିଲେ, ଆମ ପିଲାମାନେ ତାକୁ ଗ୍ରହଣ ବି କଲେ। ଆଣ୍ଡ ଯିବା ବର୍ତ୍ତମାନ ଶୀତଲଙ୍କ ପାଖକୁ, ଯିଏକି ସ୍ତବ୍ଧ ହେଇଯାଇଥିଲେ, କାବା ହେଇଯାଇଥିଲେ, ଏମିତି ଗୋଟେ ଲୟରେ ଅନଉଥିଲେ, ତାଙ୍କୁ କେମିତି ଲାଗିଲା ଡ୍ୟାନ୍ସଟି ପଚାରିଦେବା। ମୁଁ ଏବେ ବି ଷ୍ଟାଣ୍ଡିଂ ଓଭେସନ୍ ଦେଇସାରିଥିଲି ଏବେ। ମାନେ କଣ ସେ ନାଚୁଛନ୍ତି, କଣ କରୁଛନ୍ତି, ମାନେ ବଡିରେ କଣ ଅଛି ତମର ହିମାଦ୍ରୀ? ରବରରେ ବନିଛ ନା କୋଉ ମଟେରିଆଲରେ ତମେ ବନିଛ? ନୋ ମ୍ୟାମ୍, ମଣିଷରେ ଯାହା ଥାଏ ପାର୍ଟ ସବୁ ମୋର ବି ଅଛି। ବଟ୍ ସେ ନିଜକୁ ଏତେ ଫ୍ଲେକ୍ସିବଲ କରିଛନ୍ତି କି ସେ କିଛି ବି ଷ୍ଟଣ୍ଟ ପରଫର୍ମ କରିଦଉଛନ୍ତି। ତମ କଥା ରଖି ଆଜିଠୁ ତାଙ୍କ ନା ରବର ଗର୍ଲ ଦେଇଦବା। ଏତେ ଫ୍ଲେକ୍ସିବଲ କୋଉଠି ମିଳିବ? ବୋଥ ହିମାଦ୍ରୀ ଆଉ ସୁମିତ ଦୁଇ ଜଣ ଯାକ ଏତେ ଅମେଜିଂ ପରଫର୍ମ କରିଛ, ସବୁ ଷ୍ଟଣ୍ଟସ୍ଠୁ ନେଇକି ସବୁ ମୁଭ୍ସ ଗୁଡ଼ାକ, ଯାହା ବି ଷ୍ଟେପ୍ସ ଥିଲା ପୁରା ପରଫେକ୍ଟ ଫିନିଶ୍ କରୁଛ, ପରଫେକ୍ସନ୍ ସାଙ୍ଗରେ କରୁଛ, ଏକ୍ସପ୍ରେସନ୍ସ ଏତେ ବଢ଼ିଆ, ଏତେ କ୍ୟୁଟ୍ ଲାଗୁଛି, ଗୋଟେ ପରଫେକ୍ଟ, ମାନେ ଏତେ ଇଣ୍ଟେଲିଜେଣ୍ଟଲି କୋରିଓଗ୍ରାଫ କରିଛନ୍ତି ଦୁଇ ଜଣ କୋରିଓଗ୍ରାଫର କି ଗୋଟେ ପରଫେକ୍ଟ ବ୍ଲେଣ୍ଡ ଅଫ୍ କ୍ୟୁଟନେସ୍ ଆଣ୍ଡ ପରଫେକ୍ସନ୍, ମାନେ ଷ୍ଟେପ୍ସ ଆଣ୍ଡ ଷ୍ଟଣ୍ଟସ୍। ଥ୍ୟାଙ୍କ ୟୁ ଶୀତଲ, ଥ୍ୟାଙ୍କ ୟୁ ସୋ ମଚ୍। ହିମାଦ୍ରୀ ତମେ ଖୁସି ହୁଅନି, ସେ ସବୁ ଯୋଉଗୁଡା ଦଉଛନ୍ତି ସେଟା ମୋ ପାଇଁ କରନ୍ତି, କିନ୍ତୁ ଏଇମାନେ ଦି ଜଣ ଲାଗୁଥିଲେ କି ଦି ଜଣ ଯାକ ଜଣେ। ବିଲକୁଲ ବିଲକୁଲ, ଏଇଟା ତ ମୁଁ ଡେଫିନେଟଲି ଏଗ୍ରି କରିବି। ସିଙ୍କ୍ରୋନାଇଜେସନଟା ପୁରା ଏକ୍ସେପ୍ସନାଲ ଥିଲା। ଥ୍ୟାଙ୍କ ୟୁ ସୋ ମଚ୍। ଦୁଇ ଜଣଙ୍କ ଗୋଡ଼ ଏକା ସାଙ୍ଗେ କାର୍ଟୱିଲ୍ରେ ମାନେ ମୁଭ୍ କରୁଥିଲା, ଦୁଇ ଜଣଙ୍କ ଲୁକ୍ ସେମ୍, ଦୁଇ ଜଣ ଏକ୍ସପ୍ରେସନ୍ ପୁରା ପରଫେକ୍ଟ କରୁଛନ୍ତି, ସେମ୍ ପୁରା ଟାଇମିଂ ଏକ୍ଜାକ୍ଟ, କେଉଁଥିରେ କିଛି ବାରିବାର ହିଁ ନାହିଁ। ବିଲକୁଲ। ଥ୍ୟାଙ୍କ ୟୁ ସୀତଲ, ୱେଲ୍ ଡନ୍, ୱେଲ୍ ଡନ୍, ଟ୍ରିମେଣ୍ଡସ୍ ପରଫର୍ମାନ୍ସ। ଥ୍ୟାଙ୍କ ୟୁ। ଯିବା ଚଞ୍ଚଲଙ୍କ ପାଖକୁ। ଚଞ୍ଚଲ, ତମକୁ କେମିତି ଲାଗିଲା? ତମେ ବି ଠିଆ ହେଇଯିବ ମୁଁ ଜାଣିଛି।
पूरा पूरा ठिया है कि तुमको कह कथा बहुत बढ़िया कर लो मतलब इट वाज अ फुल ऑन सिनेस्टा परफॉर्मेंस फुल थैंक यू सो मच वेरी वेरी वेल वेरी वेल कोरियोग्राफ सर बहुत ही सुंदर अपन तक करथिले सो बढ़िया से तुम दि जन कर लो बहुत ही सुंदर सिंक्रोनाइजेशन जत्ते जत्ते सॉरी गलानी तुम दिन गोटे थर भी एपट सेपट सिंक्रोनाइजेशन जा नथला पूरा परफेक्ट टाइमिंग थिला सेही सेम टाइम तुम समस्त को मिलची बट से भितर तुम सिंक्रोनाइजेशन तुम बढ़िया काम कर आउ गोटे जिनस कहबी ए गीतटा मोबे बहुत स्पेशल गीतटे प्रथम गीत ओडिया गीत जो थे मुझे नाची थी सी भी मो हस्बैंड सहित तो मोबे बहुत ही सुंदर गीतटे सहित तुम मैंने नाचल ओहो मो दिल पूरा मतलब प्रथम थर नाची एमाने एते सुंदर नाचिले प्रथम थर शीतल जानले जे मुड़ी आउ आलुदम खाया पड़ो सब आम प्रथम थर जान प्रथम थर आम बाहर प्रथम थर को प्रथम थर तुमको इनवाइट करू सीधा अच्छा ओके मैं मतलब पूरा मो दिल खुश वेरी वेरी वेल डन बहुत सुंदर चंचल थैंक यू सो मच तुमने एबे बसी जाओ स्थान रे काई कि ना हमर मार्क्स रहिला हिडन जणा पड़िबो शेष रे आउ काई लेट करछो सीधा सळग निज स्थान को चल थैंक यू